ଆଉ କଣ ତାଙ୍କ ପୁରୁଣା ଗୀତ ଉଠେଇ ଦଉ ଜାଣୁ ତମେ ଆଉ ଆପଣମାନଙ୍କୁ ଯଦି ଭିଡିଓଟି ଦେଖିଲେ ଭିଡିଓଟି ଭଲ ଲାଗୁଛି ନିଶ୍ଚିତ ଭିଡିଓଟି ଗୋଟେ ଲାଇକ୍ କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ତୃତୀୟ ଆଖିରେ ଦେଖନ୍ତୁ ଆପଣ ଭଗବାନ ଦର୍ଶକ ମାନେ ସାଙ୍ଗମାନେ ଆଜି ହଉଛି ଦେଖନ୍ତୁ ଯେହେତୁ ସନ୍ଧ୍ୟା ଆଜି କିନ୍ତୁ ଆଇଁଷ ହବା କଥା ଆଇଁଷ ଖାଇ ଖାଇ ଆମେ ପୁରା ବିରକ୍ତ ହେଇଗଲୁଣୁ ଆଉ ସବୁବେଳେ ଆଇଁଷ ସେଥିପାଇଁ ଆଜିର ଆଇଟମ୍ ହଉଛି ଛତୁ ଆଉ ପନିର ମିକ୍ସ ହେଇକି ତରକାରୀଟା ହବ ଆଉ ଆପଣ ଡେରି ନ କରି ଏବେ ଆସନ୍ତୁ କାମରେ ଲାଗିଯିବା ଆପଣ ଦେଖିଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆମେ କେମିତି କ'ଣ କରୁଛୁ ଜୟ ଜଗନ୍ନାଥ ଏବେ ବର୍ତ୍ତମାନ ଆମର ଛତୁ ପନିର ପାଇଁ ସବୁ କଟାକଟି ସରିଯାଇଛି ଏଥିରେ ଛତୁ ପୁରା ହଳଦୀ ପାଣିରେ ପୁରା ଧୁଆଇକି ରେଡି ହେଇଛି ଏଇଟାକୁ ବର୍ତ୍ତମାନ ଛଣାଯିବ ପନିରଟା ଦେଖିପାରୁଥିବେ ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ ଗୁଳିଆ ହେଇକି ଅଛି ଛଣାଯିବ ଏଠି ପରିବା ଦେଖିପାରୁଥିବେ କେତେକ ତାପରେ ପିଆଜ ଅଦା ରସୁଣ ସବୁ କଟାକଟି ହବ ବର୍ତ୍ତମାନ ଭାଇକି ଦାୟିତ୍ୱ ଦେଇଦେବା ଛାଣିଆ ଦାୟିତ୍ୱ ଆସନ୍ତୁ ଏମିତି ତ ଜଣିକିଆ କାମ ନୁହଁ ଦେଖିପାରୁଥିବେ କୁକିଂ ମାନେ ଭାଇ ଆମର ପୁରା ରେଡି ତାଙ୍କ କୁକିଂ କରିବା ପାଇଁ ଭାଇ ମୁଣ୍ଡ ଖାଆନ୍ତୁ ଭାଇ ବର୍ତ୍ତମାନ ତେଲ ବର୍ତ୍ତମାନ ପୁରା ଗରମ ହେଇଛି ଦେଖନ୍ତୁ କେତିକି ତେଲ ପକେଇଛନ୍ତି ହାଫ୍ ଲିଟର ତେଲ ପୁରା ପକେଇ ଦେଇଛନ୍ତି ଏତିକି ତେଲ ପଡେ ଏଥିରେ କହିବେ ମୋର ଚର୍ବି ଭାରି ପଡୁଛି ଆଉ ପେଟ କମୁନି ଇଏ କମୁନି ଏଇ କଥା କହିବେ କଣ ଭାଇ ଖୁସି ତ ଏବେ ଦେଖନ୍ତୁ ଆମର ପନିରଟା ଯୋଉ ଛଣା ହେଇକି ସବୁ ଛଣା ଛଣି ଶେଷ ହେଇଯାଇଛି ଏବେ ଲୁଣ ପାଣିରେ ପଡିଥିଲା ପନିରଟା ଗରମ ପାଣିରେ ଏକୁ ପକେଇବା ମାନେ ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ ଏଠି ସବୁ ଜିନିଷ ଛତୁ ବେଶୀ କମ ବିନ୍ସ ଗାଜର ଆଳୁ ସବୁ ଛଣା ହେଇଯାଇଛି ଏଠି ଆମେ ତରକାରୀ ପାଇଁ ଏସବୁ ଆଇଟମ୍ ନେଇଛୁ ପିଆଜ ଅଦା ରସୁଣ ଛେଚା କିନ୍ତୁ ଏଇଟା ହେଉଛି ଛେଚା ଦିଆ ମସଲା ହେଇକି ରେଡି ହେଉଛି ସବୁବେଳେ ଗ୍ରାଇଣ୍ଡିଙ୍ଗ ହେଇକି ହୁଏ ଆଉ ଛେଚା ତା ଟେଷ୍ଟ ଅଲଗା ଏସବୁ ଜିନିଷ କଞ୍ଚା ଲଙ୍କା ଧନିଆ ପତ୍ର ଭୁସା ପତ୍ର ଟମାଟୋ ଏସବୁ ଆଉ ଏଠି ସାଲୁଟ ପାଇଁ ବର୍ତ୍ତମାନ ସବୁ ଜିନିଷଟା ରେଡି ହେଇଯାଇଛି ଦେଖିପାରୁଥିବେ ଆଉ ଏପଟେ ଦହିଟା ଏଠି ଥୁଆ ହେଇଛି ଏପଟେ ଭାଇ ଆମର ରୋଷେଇ କରିପାରୁ ଲଗେଇ ଦେଇଛନ୍ତି ଏଠି ମଧ୍ୟ ଭାଟି ତେଲ ବର୍ତ୍ତମାନ ଗରମ ହେଇଯାଇଛି ଭାଇ ଦେଖନ୍ତୁ ଦେଖନ୍ତୁ ମସଲାଟା କୋଉ ଦିନ ରେଡି ହେଉଛି ଆଉ ନିଶ୍ଚିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଦେଖିପାରିବା କେମିତି କ'ଣ ମସଲାଟା ରେଡି ହେଉଛି ଏସବୁ ଏ ଜିନିଷ ପାଇଁ ଯେଉଁ ଟାଇମ୍ ଟିକେ ଅଧିକ ଟିକେ ଦରକାର ହେଉଛି ସବୁ ଜିନିଷ ଯେହେତୁ ଛଣାଯିବ ଟାଇମ୍ ଟିକେ ଭାବେ ପୁରା ଛୁଙ୍କ ପୁରା ଭାଇ ପୁରା ଗାଳି ଦେଲ ଭାଇ ହଉ କ'ଣ କହିବେ ଆମର ଅଭ୍ୟାସ ମାନଙ୍କୁ ଚାଲିଛି ଯାହା ହବ ଆପଣ ଦେଖିପାରିବେ ଆପଣ ଆଜି ଆପଣଙ୍କୁ ଜାଣୁ ତମେ ଏବେ ଦେଖନ୍ତୁ ଆମ ମସଲାଟି ପୁରା ଫାଇନାଲ ପୁରା ରେଡି ହେଇଯାଇଛି ଆପଣ ଦେଖନ୍ତୁ କୋଉ କୋଉ ହିସାବରେ କେତେ ସୁନ୍ଦର ଦେଖାଯାଉଛି କୋଉ ଭଳିଆ କଲର୍ ହେଇଛି
এবাৰ দেন নকৰি দুভতা দাইতো আইটম সব একালকে মিক্স কৰি পকে নবা পকে নবা পাঁচ ଭଗବାନ ଦର୍ଶନ ମାନେ ଭଗବାନ ରହୁଛୁ।